ଜଗନ୍ନାଥ, ନମସ୍କାର। ତ ମୁଁ ମମତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ଆସିଥିବାରୁ ବହୁତ ସାରା ଭଲ ପାଇବା। ଆଉ ଆଜି ମୁଁ ଗୋଟେ ନ୍ୟୁ ବ୍ଲଗ୍, ସର୍ଟ ବ୍ଲଗ୍ ଯେହେତୁ ମାନେ ଅପଲୋଡ଼ କରିବାକୁ ଚାହୁଁଛି। ସକାଳୁ ସକାଳୁ ମର୍ଣ୍ଣିଂରୁ ମୁଁ ତ ମୁଣ୍ଡ ଫୁଣ୍ଡ ଧୋଇ ପୁରା ଗାଧୋଇ ପଡ଼ିଲିଣି। ତ ଆଜି କ'ଣ ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ଚାଲନ୍ତୁ ଆଗକୁ ଦେଖିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ, ମାନେ କ'ଣ ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁକା ସେୟାର କରିବା ପାଇଁ। ତ ଚାଲନ୍ତୁ ଏବେ ସେୟାର ମାନେ ଦେଖିବା ଆଗକୁ। ତ ସାଙ୍ଗମାନେ, ଦେଖନ୍ତୁ ମୋ ଶଙ୍ଖ ଦୁଇଟା କେତେ ଅପରିଷ୍କାର ହେଇଛି। ଆଉ ମୁଁ ଭାବିଲି ଆଜି ସ୍ପେଶାଲ ଯେହେତୁ ଜାଗର, ଆପଣମାନ ସମସ୍ତଙ୍କୁ ଜାଗର ଉପଲକ୍ଷେ ମାନେ ବହୁତ ଶୁଭେଚ୍ଛା, ଶୁଭକାମନା। ଭଲସେ ଆମେ ଯେକୌଣସି ଆପଣଙ୍କ ପାଖରେ ମାନେ ଗୁଣ୍ଡ ଥିବ, ସର୍ଫ ଏକ୍ସେଲ୍ ହଉ, ହୁଇଲ୍ ହଉ, ଯାହା ବି ଗୁଣ୍ଡ ଥିବ କି ଆପଣଙ୍କ ପାଖରେ ଲିକ୍ୱିଡ଼ ବି ଯଦି ଥିବ, ସେଇଟା ପକାଇକି ଆପଣମାନେ ଏମିତି ଭାବରେ କରିବେ। ଭାବରେ ପାଣିକି କିଛି ସମୟ ଫୁଟେଇବାକୁ ଆମେ ଛାଡ଼ିଦେବା। ମାନେ ପାଣିଟା ଯେମିତି ଫୁଟିଲେ ଶଙ୍ଖ ଭିତରେ ଯାହା ବି ମଳି ଥିବ, ଶଙ୍ଖ ଭିତରୁ ସେ ମଳିଟା ବାହାରି ଯିବ। ତ ଦେଖନ୍ତୁ, ପାଣି ତ ମୋର ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗ୍ୟାସ୍ ବନ୍ଦ କରିକି ଶଙ୍ଖକୁ ଦେଖିବା, ମାନେ ସଫା କରିବା। ଚାଲନ୍ତୁ, କେମିତି ବାମ୍ଫ ବାହାରୁଛି। ଆଉ ଟିକେ ଥଣ୍ଡା ହେଲା ପରେ, କିନ୍ତୁ ପାଣିଟା ନଖ ଉଷୁମ ଥିବ, ତାକୁ ଆମେ ବ୍ରସ୍ରେ, ଆଉ ନୂଆ ବ୍ରସ୍ ୟୁଜ୍ କରିବେ, କାହିଁକିନା ଯେହେତୁ ଏଇଟା ଆମ ଠାକୁରଙ୍କ ଘରେ ଥିଲା, ନୂଆ ବ୍ରସ୍ ୟୁଜ୍ କରିବେ। କେବେ ବି ଯେମିତି କେହି ସେଥିରେ ବ୍ରସ୍ କରିନଥିବେ। ତ ନୂଆ ବ୍ରସ୍ ୟୁଜ୍ କରିକି ଆଦେହରୁ ଆମେ ମଳି ଛଡ଼େଇବା। ଟିକେ ପାଣି ଟିକେ ଥଣ୍ଡା ହେଲା ପରେ ଆମେ ସେଇଟା କରିବା। ମାନେ ଆମେ ଯେଉଁ ଶଙ୍ଖଟା ବତୁରେଇଥିଲି, ତ କେତେ ତା ଦେହରେ ମଳି ବାହାରିଛି। ପାଣି କେତେ ପରିଷ୍କାର ଥିଲା ନା, କେତେ ମଳି ବାହାରିଛି। ଆଉ ଶଙ୍ଖ ବି ପୁରାପୁରି ପରିଷ୍କାର ହେଇଯାଇଛି, ବହୁତ ହିଁ ମଳି ଥିଲା। ତ ଆପଣମାନେ ଏମିତି ଘରେ ଟ୍ରାଏ କରିକି ଶଙ୍ଖ ସଫା କରିପାରିବେ। ତ ଏବେ ମୁଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର। କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ।